उठाइए ना। ହ୍ୟାଲୋ, କ'ଣ ରୋଷେଇ କରିବି ବୋଲେ? ଦେଶୀ ଚିକେନ ଶଳା ଜାଣୁଛ ତ, ଦେଶୀ ଚିକେନ କେତେ ରେଟ୍ ଅଛି ଜାଣୁଛ? 800 ଟଙ୍କା ଶଳା। ବ୍ରଏଲର କିଲୋ 200 ଟଙ୍କା। ବ୍ରଏଲର ହେଲେ ଖାଇଦିଅନ୍ତ। ଦେଶୀ ଚିକେନ ପଇସା କେତେ ଅଛି? କେତେ ଆଣିବି? 2 କିଲୋ ତ। ବୋପା, ଘରେ କୁଣିଆ ଆଇବେ ଶଳା ସେମାନେ। ଓ ଭାଇ, ସେ ଫୋନ ରଖ, ଏ ପଇସା ଦିଅ ଆଗ। ଟିକେ ରଖ ରଖ, ଫୋନ ଟିକେ ରଖ। ହଁ, ପଇସା ନଉଛ ଗୋଟେ ଚଲେଇଛ ଗୋଟେ ଧନ୍ଦା, ଆଜି ଦେବି କାଲି ଦେବି। ଦିଅ, ପଇସା ଦିଅ। ଭାଇ, ତମକୁ ଏବେ ହିଁ ଫୋନ କରିଥାନ୍ତି, ଏ ପଇସାଟା ତମେ ଦେଇଦେବି ବୋଲି। ତ ତମେ ବି ଖରାପ ଭାବୁଛ, ଏତେ ଦିନ ହେଲା ତମ ପଇସା। ନାଇଁ, ତମେ ଦେଲ 5000 ଟଙ୍କା। 5000। ଗୋଟେ କାମ କର ଭାଇ, 1000 ଟଙ୍କା ଦିଅ। 1000 ଟଙ୍କା କଣ ଆରେ କରିବି? ଆଗ ଧରୁନ, 1000 ଟଙ୍କା ରଖିଥ। ଆର ମାସକୁ ମୁଁ ଯେମିତି ହେଲେ ତମକୁ ଦେଇଦେବି। ଆହୁରି ଦୁନିଆ ଲୋକର ବାକି ଅଛି। ସେ ଗୋପୀ ଭାଇର ଗୋଟେ ଦେବାର ଅଛି ପଇସା। କେତେ କୁଆଡ଼େ ମ୍ୟାନେଜ କରିବ? ମୋର କୁଣିଆ ଲୋକ ତ ଆଇକି ଖାଇ ଦଉଛନ୍ତି ମତେ ଆଉ। ନାଇଁ, ହେଲେ ବି ପଇସା ଦେଇଦବ ନା ଆଉ। ଏଇ ଗୋଟେ ଫୋନ ଆଇଲା। ଗୋପୀ ଭାଇର ଫୋନ। ସେ କଣ ପାଇଁ ଫୋନ କରୁଛ? ଇଏ ଲୋକ ଗୋଟେ ଯେତିକି ଥର ଫୋନ କର ଭାଇ, ପଇସା ମାଗେ। ଗୋଟେ ପୁରା ବେକାରିଆ ଲୋକଟା। ଆରେ ବାବୁ, ପଇସା ଅଛି, ଦେଇ ଦଉନ। ଆରେ, ମତେ ଧାର ମାଗୁଛି ସିଏ। ହଁ, ହଉ ଦେଇଦିଅ, କଣ ଅସୁବିଧା ଅଛି? ତମେ ତ କାହାର ଧାର ନହେଲେ ଦଉନ, ତମେ ହେଲେ ଦେଇଦେଇଛ। ହ୍ୟାଲୋ। ରଞ୍ଜୁ ଭାଇ। ହଁ ଭାଇ, କୁହ। କୋଉଠି ଅଛ? ଭାଇ, ଟିକେ ଅଛି ଇଆଡ଼େ, ଟିକେ କାମରେ ଟିକେ କାଇଁ ବାହାରକୁ ପଳେଇ 6 ଆଇଛି। ମାସ ହେଇଗଲା ପଇସା ନେବାର, କାଇଁ ଦେବାର ନାଁ ଗନ୍ଧ ଧରୁନ। ଆଉ 6 ମାସ ଭାଇ, ଶୁଣ, ତମେ ସବୁବେଳେ ଏମିତି ଗୋଟେ ଖାଲି ପଇସା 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 ହେଲେ ଭାଇ ହବ କି? ପଇସା ପତ୍ର କିଛି ନାହିଁ ମୋ ପାଖରେ ଭାଇ। ଗୋଟେ ବଡ଼ ଅସୁବିଧାରେ ପଡ଼ିକି ରହିଛି ନା। ଏବେ ଏବେ ଜଣଙ୍କର ଦେଲି। ଆଉ ଭାଇ, ମୋର ପାଖରେ କିଛି ପଇସା ନାହିଁ। ମତେ 5-10 ଟଙ୍କା ପଡ଼ିଯିବ ପକେଟରେ। ତମେ କୋଉଠି ଅଛ କହିଲ? ଗୋଟେ ଏତେ ଅବିଶ୍ୱାସ କଣ କରୁଛ? ଗୋଟେ କାମ କହିଲ, ତମେ କୋଉଠି ଅଛ କହିଲ? ତମେ କୋଉଠି ଅଛ କୁହ, ମୁଁ ସେଠିକି ଆଇବି। ମୁଁ ତମ ପାଖରେ ଠିଆ ହେଇଛି, ଦେଖୁନ। ଏ ବାବୁ, ଭଲ ଲୋକ, 6 ମାସ ହେଲା ପଇସା ନେଲ, ଦେବାର ତ ନାଁ ଗନ୍ଧ ଧରୁନ। ପଚାରିଲେ ଇଆଡ଼େ ଯାଇଛି ସିଆଡ଼େ ଯାଇଛି, ମୋ ପାଖରେ ପଇସା ନାହିଁ। ଏ ପୁରା ଗଣୁଥିଲ 500 ଟଙ୍କିଆ ନୋଟ ଯାକ ତାଙ୍କୁ ଦେଲ, ମୁଁ ଦେଖିଲି। ଶଳା ଯୁଗ ଖରାପ ଆଉ, ବୁଝିଲ? ଏଇଟା ଯୁଗ ଖରାପ। ଛି। ଭାଇ ଭାଇ।